ବାବୁ ଯେବେ ପଞ୍ଚମ ଶ୍ରେଣୀରେ ଥିଲେ ତାଙ୍କ ନିଦ ଚୋରି ହେଇଥିଲା। ରଙ୍ଗବତୀ ଗୀତ ଶୁଣି କନକଲତା ଖୋଜିଲେ ବାବୁଙ୍କୁ, ପ୍ରେମ ବିଛା ଖୁମ୍ପି ଦେଲା। କବାଡ଼ି ବାଟି ଖେଳ ଛାଡ଼ି ଗୀତ ଖାତା ଧରି ବୁଲୁଥିଲେ। ମହାନ୍ତି ଘର ସିଙ୍ଗାଣି ନାକି କନକଠୁ ଲୁଚି ଲୁଚି ଗୀତ ଲେଖୁଥିଲେ। ଖୁବ୍ ଗୀତ ଦେଲେ, ଖୁବ୍ ଗୀତ ନେଲେ। ଗୀତ ଲେଖା ଠିକ୍ ଚାଲିଥିଲା, କିନ୍ତୁ ସିଙ୍ଗାଣି ନାକିର ବଡ଼ ଭଉଣୀ ମଝିରେ ବିଲେଇ ସାଜି ବସିଥିଲା। ସିଂହାଣୀ ନାକି କନକ କଟକରେ ହେଇଛି ବାହା, ମାଷ୍ଟର ବର ପାଇଛି। ଆମ ବନାରସୀ ବନ୍ଧୁଙ୍କର ପାନ ଆଉ ଚୂନରେ ଗବେଷଣା ଚାଲିଛି। କେବେ ଦେଖାହେଲେ ପଚାରନ୍ତି, କିଲୋ କନକ, ତୋ ପୁଅ କ'ଣ ମୋ ଭଳିଆ ଦିଶୁଛି? ସିଂହାଣୀ ନାକି ଥଟ୍ଟା ବୁଝିପାରେନି, ପୁଣି ହଁ ପରା, ସିଏ ବି ତମ ଭଳିଆ ରବିବାର ଜନ୍ମ ହେଇଛି। ମୋ ବନ୍ଧୁଙ୍କର ଘଟସୂତ୍ର ପଞ୍ଚମରୁ ଆରମ୍ଭ ହେଇ ଅଷ୍ଟମ ଯାଏ ଚାଲିଥିଲା। ହଠାତ୍ ଦିନେ ସିଂହାଣୀ ନାକି କନକ ଗୋରି ହିନ୍ଦୀ ମାଷ୍ଟର ସାଙ୍ଗେ ସ୍କୁଲରୁ ଲୁଚି ପଳେଇଲା। ବନ୍ଧୁ ମୋର ବନାରସୀ ବ୍ରାହ୍ମଣ। ବ୍ରାହ୍ମଣ ଦୁଃଖରେ ଥିଲେ ସୁଦାମା, ରାଗିଗଲେ ରାବଣ। ପ୍ରେମରେ ଧୋକା ଖାଇ ବନ୍ଧୁ ମୋର ଭାଙ୍ଗିଲେନି, ରାଗିଗଲେ। ଅଷ୍ଟମ ଶ୍ରେଣୀରେ ପଢୁଥିଲେ, କିନ୍ତୁ ଶକୁନିର ଶିଷ୍ୟ ଥିଲେ। କନକର ବଡ଼ ଭଉଣୀ ରୂପାକୁ ଟାର୍ଗେଟ କଲେ। ଯୋଉଠି ତାର ବାହାଘର ଲାଗିଲା ଖୋଜି ଖୋଜି ଭାଙ୍ଗିଲେ। ରୂପା ଏବେ ବି ବାଡୁଅ ଅଛି, ଗାଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧୁଛି। ବୋଧେ ରୂପାର ଅଭିଶାପ ମୋ ବନ୍ଧୁଙ୍କୁ ଗୋଡ଼େଇଲା। ବନ୍ଧୁକୁ ମୋର ସ୍ତ୍ରୀ ରୂପରେ ଖଣ୍ଡେ ଖଞ୍ଜଣି ମିଳିଲା। ବନ୍ଧୁ ପତ୍ନୀ ଆମ ବିନା କରେଣ୍ଟରେ ଚାଲନ୍ତି। ବାଜାକୁ ବଜେଇଲେ ବାଜେ, କିନ୍ତୁ ସେ ଆପେ ଆପେ ବାଜନ୍ତି। ବନ୍ଧୁ ଆମର ଫୋକଡରାମ ଗିରିଧାରୀ, କିନ୍ତୁ ଫୋପାଡ଼ିବାରେ କରିଛନ୍ତି ବାରିଷ୍ଟର। ଚା କପ୍ ଧରି ସରକାର ଗଢ଼ିଦେବେ, ଚା ସରିଗଲେ ପୋଷ୍ଟର ଚିରି ଗଙ୍ଗାରେ ଫିଙ୍ଗିଦେବେ। ସ୍ତ୍ରୀ କଥା ପଚାରିଲେ କୁହନ୍ତି, ମୋ ସ୍ତ୍ରୀ ତ ଅନ୍ନପୂର୍ଣ୍ଣା, ତା ପାଇଁ ମୁଁ ମାଟି ଛୁଇଁଲେ ସୁନା। ଦୋକାନର ନାଁ ବି ଅନ୍ନପୂର୍ଣ୍ଣା ପାନ ଆଉ ମାୱା। ଦୋକାନର ନାଁ ବି ଅନ୍ନପୂର୍ଣ୍ଣା ପାନ ଆଉ ମାୱା। ବେହିଆ ମୁହଁରେ ବଥ ହେଲେ କ'ଣ କୁହେ? ବଥ ଦଉଛି ଛାୟା। ବାବୁ ଯେବେ ନବମ ଶ୍ରେଣୀକୁ ଗଲେ ମନ ପୁଣି ଗାର୍ଡେନ ଗାର୍ଡେନ ହେଇଗଲା। ଏଥର ଗୀତ ଲେଖା ନୁହଁ, ହେଡମାଷ୍ଟରଙ୍କ ଝିଅ ଅଙ୍କ ପଢେଇଲା। କଷିଲେ ଅଙ୍କ, ବୁଝିଲେ ମାନସାଙ୍କ। କସ୍ ଥିଟା ତ୍ରିକୋଣମିତିରେ ରାତି ପାହୁଥିଲା। ହେଡମାଷ୍ଟର ଖାଲି ଅଲିଅଳି ଝିଅ ପାଇଁ ଚୁପ୍ ଥିଲେ, କିନ୍ତୁ ତାଙ୍କ ରକ୍ତ ଖାଲି ଫୁଟୁଥିଲା। ନବମରେ ତ ମାଟି ଗୋଡ଼ି ପାସ୍, ଧାନ ଅଗାଡ଼ି ଦିହେଁ ଖସିଗଲେ। ଦଶମ ବର୍ଷ ସାରା ମିଶିକି ଅଙ୍କ କଷିଲେ, କିନ୍ତୁ ଦଶମ ପରୀକ୍ଷା ବେଳକୁ ବନ୍ଧୁ ଆମର ଛକ୍କା ମାରିଦେଲେ। ହେଡମାଷ୍ଟରଙ୍କ ଝିଅ ଫେଲ୍, ସାରଙ୍କ ମୁହଁ ଲାଜରେ ଲାଲ। ସାର୍ ପଚାରିଲେ, ଆରେ ସିଏ ତୋଠୁ ପାଠ ପଢି ପାସ୍ କରିଗଲା, ତୁ ଫେଲ୍ ହେଲୁ? ତାକୁ ପାଠ ଶିଖଉଥିଲୁ ନା ପୁରା ପାଠ ଦେଇଦେଲୁ? ସାରଙ୍କ ଝିଅ ଟେଷ୍ଟ ପେପର ଭିତରୁ ଖଣ୍ଡେ ଚିଠି କାଢି ଦେଖେଇଲା। ଚିଠିଟି ଆମ ବନ୍ଧୁଙ୍କର ହାତ ଲେଖା ଥିଲା। ଲେଖା ଥିଲା, ତୁ ମୋର ଭଗ୍ନାଂଶ, ତୋ ବିନା ଭୁଲ ମୋର ଗଣିତ। ତୁ ମୋର ଭଗ୍ନାଂଶ, ତୋ ବିନା ଭୁଲ ମୋର ଗଣିତ। ତୋ ଜ୍ୟାମିତି ମୋ ଚକ୍ରବର୍ତ୍ତୀ ସୁଧ, ତୋ ଲସାଗୁ ମୋ ଜୀବନର ଗୀତ। କିନ୍ତୁ ତୋ ବାପାଙ୍କର ତ୍ରିକୋଣମିତି ମୁଁ ଜାଣିଛି, କାହାକୁ କହିବୁନି। ତୋ ବାପା ଆମ କଲୋନୀ ଗୁପ୍ତା ଆଣ୍ଟିଙ୍କୁ ସିନେମା ଦେଖେଇ ନେଇଥିଲେ। କୋଉ ସିନେମା ଦେଖିଲେ ଟିକେ ପଚାରିବୁ, କିନ୍ତୁ ତୋ ମମିଙ୍କୁ କହିବୁନି। ସାରଙ୍କ କାନରୁ ଝାଇଁ ବାହାରିଗଲା। ସାରଙ୍କ କାନରୁ ଝାଇଁ ବାହାରିଗଲା। ଦିନ ଦ୍ୱିପହରେ ଜହ୍ନ ତାରା ଦିଶିଲା। ଏ ଚିଠି ଖଣ୍ଡକ ଠିକ ଗଣିତ ପରୀକ୍ଷା ଦିନ ଆସି ପହଞ୍ଚିଲା। ମାଷ୍ଟରଙ୍କ ଝିଅ ଚିଠି ଦେଖି ସବୁ ଅଙ୍କ ଭୁଲିଗଲା। ଏ କଥା ଶୁଣି ସାରି ମୁଁ ପଚାରିଲି, ଆରେ ବନ୍ଧୁ, ତମେ କାହିଁକି ଏମିତି କଲ? ଯାହାଠାରୁ ପାଠ ପଢିଲ ତାକୁ ହିଁ ଫେଲ୍ କରିଦେଲ? ହାରାମି ବନ୍ଧୁ ମୋର ହସିଲେ, ଛେପ ଢୋକି ଟିକେ କାଶିଲେ, କହିଲେ, का मामला है बताओ? बोले, वो ससुरी मुझे मुझे बहुत परेशान की थी। वो मास्टर की बेटी है ना, दिन रात उंगलियों पे नचाती थी। बोलती थी, ट्यूशन का फीसवा देते हो का? काहे तुझे पढ़ाऊं? पहले गन्ना तोड़ के लाओ, फिर गणित सिखाऊं। भाई, ମୁଁ କେତେ ଆଖୁ ଚୋରି କରିଛି ତାର ହିସାବ ନାହିଁ। ରାତି ଅନିଦ୍ରା ହେବି ମୁଁ, ଆଖୁ ଚୋରେଇବି ମୁଁ, ସିଏ ପାସ୍ କରିବ କେମିତି ଭାଇ? ଶାଳୀ ସବୁଦିନ କହୁଥିଲା, ମୋ ଧନ, ମୋ ସୁନା, ମୋ ଦିୱାନା। ଆଉ ଯୋଉଦିନ ଆଖୁ ନ ନେବି ସେଦିନ ଦୁଆର ମାଡ଼ିବା ମନା। ବନ୍ଧୁ ମୋର ଶକୁନି ଭଳିଆ ଚୁପ୍ ହେଇଗଲେ। କଣ ଗୋଟେ ଚିନ୍ତାରେ ଥିଲେ। ପୁଣି କହିଲେ, ମୁଁ ବଡ଼ ଚିନ୍ତାରେ ଥିଲି, ଭାବୁଥିଲି ଶଳା ଇଏ କି ପିରତି, ଖାଲି ପାଇଲେ ସରାଗ, ନ ପାଇଲେ ବାନ୍ତି। ବନ୍ଧୁ କହିଲେ, ସବୁ ସବୁ କୁତ୍ତାର ବି ସମୟ ଆସେ, अपना टाइम भी आया। ମୁଁ ତ ଚୋର ହେଇ ବୁଲୁଥିଲି, ମେରା ବି ଲଟେରୀ ଲଗ ଗୟା। ଭାବିଲି ପାନେ ଦେବି, ବାପ ଝିଅଙ୍କୁ ପାନେ ଦେବି ବୋଲି ଭାବିଲି। ସାଙ୍ଗେ ସାଙ୍ଗେ ଚିଠି ଲେଖିଲି। ଆଉ ଯେତେବେଳେ ପରୀକ୍ଷା ହଲରେ ଲୁହା ଗରମ ଥିଲା, ନିଶ୍ୱାସ ବନ୍ଦ କରି ପିଟିଦେଲି। ଦୋକାନ ବନ୍ଦ, ଖତମ ଖେଲ, ଝିଅ ଫେଲ, ବାପା ଲାଲ, ମୁଁ ମାଲାମାଲ। ବନ୍ଧୁ ମୋର ଶକୁନି ଭଳିଆ ହସୁଥିଲେ, ଜଣେ ରୋମାଣ୍ଟିକ ପଶୁ ଭଳି ଖଣ୍ଡେ ଖଣ୍ଡେ କାଶୁଥିଲେ। Please watch, like, comment and subscribe please.